Hi, I am Sumit Biswas. Today's topic is all things bright and beautiful. About the poet. Poet is the poem of this poem, bright and beautiful. The poet is Cecil Frances Alexander, was born in Dublin, Ireland in 1888. She is a famous Hyman writer and poet. Her famous works are Hyman for Children, Christmas Carol, Once in Royal David City, Verses of Holy Season. ଆମର ଯେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଅଛନ୍ତି ସେ ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଚାପ୍ଟରର ସିଏ ହେଉଛି ଲେଖକ। ସେ ଜଣେ ଲେଡି। ତାଙ୍କର ଜନ୍ମ ହେଇଛି ଆୟାରଲ୍ୟାଣ୍ଡରେ 1818ରେ। ଏତେ ବେଶୀ ପଚାରିବନି, କ୍ୱେଶ୍ଚନ୍ ଯଦି ପଚାରିବ କେଉଁ ବହିରୁ ଆସୁଛି। ତାଙ୍କର ଫେମସ୍ ବହି ଥିଲା ହାଇମନ୍ ରାଇଟର୍ ଆଣ୍ଡ ପୋଏଟ୍, ହାଇମନ୍ ଫର୍ ଚିଲଡ୍ରେନ୍, ତାପରେ କ୍ରିସମସ୍ କ୍ୟାରଲ୍, ୱାନ୍ସ ଇନ୍ ରୟାଲ୍ ଡେଭିଡ୍ ସିଟି, ଏଇସବୁ ତାଙ୍କର ମୁଖ୍ୟ ପୋଏମ୍ ଯାକ ଥିଲା। କିନ୍ତୁ ଏଇ ଯେ ପୋଏମ୍ଟା ଆମେ ପଢ଼ୁଛୁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଦିସ୍ ପୋଏମ୍ ଇଜ୍ ଇନକ୍ଲୁଡେଡ୍ ଇନ୍ ହାଇମନ୍ ଫର୍ ଚିଲଡ୍ରେନ୍। ଏଇଟା କେଉଁଠୁ ଅଣାଯାଇଛି? ହାଇମନ୍ ଫ୍ରମ୍ ଚିଲଡ୍ରେନ୍ କବିତାରୁ। ତାର କିଛି କଠିନ ଶବ୍ଦାବଳୀ ଅଛି, ଫାର୍ଷ୍ଟ ଆମେ ତାକୁ ଜାଣିବା। ଗ୍ଲୋଇଂ ମିନ୍ସ ଦୀପ୍ତ, କ୍ରିଏଚର୍ସ ଜୀବ, ୱଣ୍ଡରଫୁଲ୍ ବିସ୍ମୟକର, ବ୍ରାଇଟ୍ ତେଜିୟାନ, ପର୍ପଲ୍ ହେଡେଡ୍ ମାନେ ବାଇଗଣୀ ଶିଖର, ମିଡୋ ମାନେ ଘାସ ପଡ଼ିଆ ଯେଠି ଆମେ ଖେଲୁଛୁ, ରାସେସ୍ ଏକ ପ୍ରକାର ଜଳଜ ଉଦ୍ଭିଦ ମାନେ ଏମାନେ ଜଳ ପାଖରେ ଉଠନ୍ତି କହିବାକୁ ଗଲେ, ଆଉ ଟାଇନି ମାନେ କ୍ଷୁଦ୍ର, ଗଡ୍ ଅଲମାଇଟି ମାନେ ତ ଜାଣୁଛୁ ସର୍ବଶକ୍ତି ଭଗବାନ। ଏଇଟା କିଛି ନାହିଁ, ଆମକୁ ଏଇଟା ବିଷୟରେ ପଢ଼ିବା ପାଇଁ ଏଇଟା କୁହାଯାଇଛି ଯେ କେଉଁ ବିଷୟ ଆମେ ପଢ଼ିବା। ତାହେଲେ ଷ୍ଟାଞ୍ଜା 1 ଷ୍ଟାର୍ଟ କରିବା। ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଅଲ୍ କ୍ରିଏଚର୍ସ ଗ୍ରେଟ୍ ଆଣ୍ଡ ସ୍ମଲ୍, ଅଲ୍ ଥିଙ୍ଗସ୍ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ଦ ଲର୍ଡ ଗଡ୍ ମେଡ୍ ଦେମ୍ ଅଲ୍। ପ୍ରତ୍ୟେକଟି ବସ୍ତୁ ତେଜିୟାନ ମାଧୁର୍ଯ୍ୟପୂର୍ଣ୍ଣ, ମାନେ ଯେତେ ବସ୍ତୁ ଅଛି ସେ ସୁନ୍ଦରମୟ, ତା ସହିତ ମାନେ ଗୋଟେ ଆଲୋକ, ତାରୁ ଗୋଟେ ଆଲୋକ ହିଁ ଅଲଗା। ଅଲ୍ କ୍ରିଏଚର୍ସ ଗ୍ରେଟ୍ ଆଣ୍ଡ ସ୍ମଲ୍, ସବୁ ଜୀବ ଛୋଟ କିମ୍ବା ବଡ଼। ଦେଖିବ ହାତୀ ଗୋଟେ ବଡ଼, କିନ୍ତୁ ଗୋଟେ ମୁର୍ଗୀ ଛୁଆ, କୁକୁଡ଼ା ଛୁଆ ଛୋଟଟା ସେ ବହୁତ ଛୋଟ। ଅଲ୍ ଥିଙ୍ଗସ୍ ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ସବୁ ଜିନିଷ ସୁନ୍ଦର ଏବଂ ବିସ୍ମୟକର ଢଙ୍ଗରେ ଏମିତି ଫୁଲ ଦେଖୁଛ ଏଠି। ତାପରେ ଦ ଲର୍ଡ ଗଡ୍ ମେଡ୍ ଦେମ୍ ଅଲ୍, ଦ ଲର୍ଡ ଗଡ୍ ମେଡ୍ ଦେମ୍ ଅଲ୍। ଦେଖିପାରୁଛ ଦ ଲର୍ଡ ଗଡ୍ ମେଡ୍ ଦେମ୍ ଅଲ୍, ପ୍ରଭୁ ବିସ୍ମୟିତା ଏପରି ସବୁ ନିର୍ମାତା। এই যে আমি ব্রাইট অ্যান্ড বিউটিফুল, তেজিয়ান মাধুর্যপূর্ণ, ওয়াল ক্রিয়েচর্স গ্রেট অ্যান্ড স্মল, ছোট এবং বড়, তারপরে খুব সুন্দর বুদ্ধিমত্তা সহিত কিଏ করেছি এসবু? কিଏ করেছি? লর্ড গড, ସବୁ ଭଗବାନ କରିଛି। ଭଗବାନ ହିଁ ଏସବୁର କର୍ତ୍ତାଦାତା ସୃଷ୍ଟି, ଭଗବାନ ହିଁ କର୍ତ୍ତାଦାତା ସୃଷ୍ଟି ଆମର। ଏଇଠି ଆମର ଭଗବାନ ଦେଖାଯାଉଛି, ଗଣେଶ ଭଗବାନ। ଇଚ୍ ଲିଟିଲ୍ ଫ୍ଲାୱାର ଦ୍ୟାଟ୍ ଓପେନ୍ସ, each little bird that sings, he made their glowing colors, he made their tiny wings। ପ୍ରତ୍ୟେକଟି ଫୁଲ ଯିଏକି ପ୍ରସ୍ଫୁଟିତ ହେଉଛି, ତାର କଢ଼ଟା ପ୍ରସ୍ଫୁଟିତ ହେଉଛି। ପ୍ରତ୍ୟେକ ପକ୍ଷୀ ଯେ ସୁମଧୁର ଗୀତ ଗାଉଛି, ହି ମେଡ୍ ଦେୟାର ଗ୍ଲୋଇଂ କଲର୍ସ, ସେ ତାଙ୍କର ସୁନ୍ଦର ସେଇ କଲର୍କୁ କଲର୍ କରୁଛନ୍ତି। କାଙ୍କର କଲର୍? ଫ୍ଲାୱାର ମାନଙ୍କର ସୁନ୍ଦର କଲର୍ କରୁଛନ୍ତି। ହି ମେଡ୍ ଦେୟାର ଟାଇନି ୱିଙ୍ଗ, ସେ ତାଙ୍କର କ୍ଷୁଦ୍ର କ୍ଷୁଦ୍ର ଡେନା କରୁଛନ୍ତି। କେଉଁମାନଙ୍କର? ପକ୍ଷୀମାନଙ୍କର। ସେ ଆଉ ଥରେ ମୁଁ କହୁଛି, ଇଚ୍ ଲିଟିଲ୍ ଫ୍ଲାୱାର ଦ୍ୟାଟ୍ ଓପେନ୍ସ, ଇଚ୍ ଲିଟିଲ୍ ବାର୍ଡ ଦ୍ୟାଟ୍ ସିଙ୍ଗସ୍, ହି ମେଡ୍ ଦେୟାର ଗ୍ଲୋଇଂ କଲର୍ସ, ହି ମେଡ୍ ଦେୟାର ଟାଇନି ୱିଙ୍ଗସ୍। ଏହାର ଅର୍ଥ କ'ଣ? ଯେ ପ୍ରତ୍ୟେକ ଫୁଲ ଯାହା ପ୍ରସ୍ଫୁଟିତ ହୁଏ, ପ୍ରତ୍ୟେକ ପକ୍ଷୀ ଯେ ସୁମଧୁର ଗୀତ ଗାଏ, ହି ମେଡ୍ ଦେୟାର ଗ୍ଲୋଇଂ କଲର୍ସ, କିଏ? ଭଗବାନ ସେମାନଙ୍କର ସୁନ୍ଦର ରଙ୍ଗ କରିଛନ୍ତି। କେଉଁମାନଙ୍କର? ଫୁଲମାନଙ୍କର। ହି ମେଡ୍ ଦେୟାର ଟାଇନି ୱିଙ୍ଗସ୍, ଟାଇନି ୱିଙ୍ଗସ୍ କ୍ଷୁଦ୍ର, ଟାଇନିର ଅର୍ଥ କ୍ଷୁଦ୍ର। ସେ କେଉଁମାନଙ୍କର କ୍ଷୁଦ୍ରଟା କହିଛନ୍ତି? ସେ ପକ୍ଷୀମାନଙ୍କର କ୍ଷୁଦ୍ର ରାବ କଥା କହିଛନ୍ତି। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍
द पर्पल हेडेड माउंटेन स्टांजा 3 रे आसिले में द पर्पल हेडेड माउंटेन द रिवर रनिंग बाय द सनसेट एंड द मॉर्निंग द ब्राइटनेस ऑफ द स्काई एई जे बाइगनी रश्मिर शिखर पर्वत पर पड़ुछि एई जे पर्वत मझिरु आमर झरनाटा नदीटा बही जाउछि सकाल सूर्यास्त ए सकाल सूर्य उदय आउ दिन सन्ध्या बेले सूर्यास्त तापरे आमर से आकाशर उज्जवल ये सब देखा जिबा ये सब आमर भगवान करिसंती सृष्टि करिसंती द कोल्ड वाइंड इन द विंटर द प्लीजेंट समर सन द राइप फ्रूट इन गार्डन हि मेड देम एवरीवन एटा काहेकि कहिसंती द कोल्ड विंड इन द विंटर शीत ऋतु दिने शीतुआ पाग थाए आमे तो जानुछु पवन शीत पवन बहे